ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକର କେରାଣ୍ଡିମାଳା ପର୍ବତ ଶିଖରରେ ବିରାଜମାନ କରିଛନ୍ତି ମା ବାଳକୁମାରୀ। ବ୍ରହ୍ମପୁର ଠାରୁ ଏହାର ଡିଷ୍ଟାନ୍ସ 35 କିଲୋମିଟର, ଚିକିଟି ଠାରୁ 6 କିଲୋମିଟର। ମନ୍ଦିର ପାଖରେ ପହଞ୍ଚିବାକୁ ହେଲେ ରାସ୍ତାର ସବୁ ସୁବିଧା ହୋଇଯାଇଛି। ଏହିଭଳି ସୁନ୍ଦର ପାହାଡ଼ ଜଙ୍ଗଲ ଘେରା ଘାଟି ରାସ୍ତା ଦେଇ ମାଙ୍କ ମନ୍ଦିର ପାଖରେ ପହଞ୍ଚିଯିବେ। ଲୋକକଥା ଅନୁଯାୟୀ ମା ବାଳକୁମାରୀ ଏଠାରେ ସ୍ୱୟଂ ଆବିର୍ଭାବ। କୁହାଯାଏ ଯେ ଚିକିଟିର ତତ୍କାଳୀନ ରାଜାଙ୍କୁ ମା ସ୍ୱପ୍ନାଦେଶ ଦେଇଥିଲେ। ପାହାଡ଼ ଉପରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ମା ବିରାଜମାନ କରିଥିବା ଜାଣିବା ପରେ ସେଠାରେ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ପାଖାପାଖି 1000 ବର୍ଷରୁ ଅଧିକ ସମୟ ହେଲାଣି ମା ଏଠାରେ ପୂଜା ପାଉଛନ୍ତି। ସେ ସମୟରେ ଚିକିଟିର ରାଜା ଥିଲେ କେଶବ ରାଉତରାୟ। ମା ଶିଶୁ ରୂପରେ ରାଜାଙ୍କୁ ଏହି ପାହାଡ଼ରେ ଦର୍ଶନ ଦେଇଥିବାରୁ ରାଜା ଦେବୀଙ୍କ ନାଁ ରଖିଥିଲେ ବାଳକୁମାରୀ। ଏମିତି ବି ବିଶ୍ୱାସ ରହିଛି ଯେ ମା ପ୍ରତିଦିନ ଜଣେ ସାଧାରଣ ବାଳିକା ରୂପରେ ପାହାଡ଼ ପାଦଦେଶରେ ଥିବା ଗାଁ ଗୁଡ଼ିକରେ ବୁଲନ୍ତି, ଯାହା ଶ୍ରଦ୍ଧାଳୁଙ୍କ ମନରେ ଏକ ଅଦ୍ଭୁତ ଭକ୍ତି ସୃଷ୍ଟି କରେ। ମାଙ୍କର ଏହି ଶକ୍ତିପୀଠ କେବଳ ଏକ ଧାର୍ମିକ ସ୍ଥଳ ନୁହେଁ, ଏହା ହେଉଛି ଆଧ୍ୟାତ୍ମିକ ଶାନ୍ତିର ଏକ କେନ୍ଦ୍ର। ଏଠାକାର ମୁଖ୍ୟ ପର୍ବ ନବରାତ୍ର ପୂଜା। ପ୍ରତିବର୍ଷ ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦାରୁ ନବମୀ ପର୍ଯ୍ୟନ୍ତ ନବରାତ୍ର ପୂଜା ହୋଇଥାଏ। ଏହା ମାଙ୍କର ମୁଖ୍ୟ ପର୍ବ। ସେହି ସମୟରେ ବହୁ ମାତ୍ରାରେ ଭିଡ଼ ଦେଖିବାକୁ ମିଳେ। ପ୍ରତି ମଙ୍ଗଳବାର, ସଂକ୍ରାନ୍ତିରେ ଭିଡ଼ ରୁହେ। ଭକ୍ତମାନେ ମାନସିକ ରଖି ମାଙ୍କୁ ଚୁଡ଼ି, ପାନିଆ ଏବଂ ସିନ୍ଦୁର ଅର୍ପଣ କରିଥାନ୍ତି। ଯଦି ଆପଣ ଏପର୍ଯ୍ୟନ୍ତ ମାଙ୍କର ଦର୍ଶନ କରିନାହାନ୍ତି, ତେବେ ଥରେ ନିଶ୍ଚୟ ଆସନ୍ତୁ। ଗଞ୍ଜାମର ଏହି ପବିତ୍ର ପୀଠ ଆପଣଙ୍କ ଜୀବନରେ ଏକ ନୂତନ ଅନୁଭୂତି ଭରିଦେବ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଜୟ ମା ବାଳକୁମାରୀ।